କ'ଣ ଆଉ ନ୍ୟାୟ ମିଳିବନି? ନ୍ୟାୟ ପାଇଁ ଆଉ କ'ଣ ଆଶା କରିବୁନି? ଏହାରି ଭିତରେ କଂଗ୍ରେସର ପୋଷ୍ଟଲ ଗାର୍ଲ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ନିଜର ମତ ରଖିଛନ୍ତି। ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ ପୋଷ୍ଟ କରି ସେ ଏଫ୍ଏମ୍ କଲେଜ ଛାତ୍ରୀଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ କିଭଳି ଛାତ୍ରୀ ଜଣକ ନ୍ୟାୟ ପାଇବାରୁ ବଞ୍ଚିତ ହୋଇ ଏଭଳି ପଦକ୍ଷେପ ନେଇଥିଲେ, ତାହା କହିଛନ୍ତି। ଏହା ସହିତ ସେ ରାଜ୍ୟର ସରକାରଙ୍କୁ ମଧ୍ୟ ମୋହନ ମାଝୀଙ୍କୁ ଟାର୍ଗେଟ କରି କହିଛନ୍ତି। ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ ପୋଷ୍ଟ କରି ସେୟାର କରି ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ଓଡ଼ିଶାରେ ଆଉ ଜଣେ ଝିଅ ନ୍ୟାୟ ପାଇଁ ଲଢ଼ି ଲଢ଼ି ହାରିଯାଇଛି। ନ୍ୟାୟ ପାଇଁ ଗୁହାରି କରି ତାକୁ କେବଳ ଅପମାନ ଓ ପ୍ରତାରଣା ମିଳିଥିଲା। ଏହି ଅତ୍ୟାଚାରକୁ ତାକୁ ଆତ୍ମହତ୍ୟା ଭଳି ପଦକ୍ଷେପ ନେବାକୁ ବାଧ୍ୟ କଲା। ଆହୁରି କହିଛନ୍ତି କି, ଦିଲ୍ଲୀରୁ ଆରମ୍ଭ କରି ମଣିପୁର, ଓଡ଼ିଶା ପର୍ଯ୍ୟନ୍ତ ବିଜେପିର କ'ଣ ଗୋଟିଏ ଲକ୍ଷ୍ୟ? ଅଭିଯୁକ୍ତଙ୍କୁ ସମର୍ଥନ କରି ପୀଡ଼ିତାଙ୍କୁ ପ୍ରତାରଣା କରିବା ଓ ନ୍ୟାୟ ଦେବାରେ ବାଧା ସୃଷ୍ଟି କରିବା। ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କରି ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ, ବର୍ତ୍ତମାନ କ'ଣ ଦେଶର ଅଧା ଜନତାକୁ ନ୍ୟାୟ ସମସ୍ତ ଆଶା ଛାଡ଼ିଦେବା ଦରକାର? ତେବେ ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଅଭିଯୋଗକୁ ବାରମ୍ବାର ଅଣଦେଖା କରିବା ପରେ ଗତ ଜୁଲାଇ 12 ତାରିଖରେ ସେ ଏଭଳି ନିଷ୍ପତ୍ତି ନେଇଥିବା ଅଭିଯୋଗ ହୋଇଛି। ତେବେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଏହାପରେ ମୃତ୍ୟୁ ସହ 4 ଦିନ କାଳ ସଂଗ୍ରାମ କରି ଶେଷରେ ଜୁଲାଇ 15 ତାରିଖରେ ସେ ଆଖି ବୁଜିଥିଲେ। ଏହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଉଠିଛି। ବିରୋଧୀମାନେ ସରକାରଙ୍କୁ ଘେରିଛନ୍ତି ଏବଂ ଜାତୀୟ ସ୍ତରରେ ବି ଏହାକୁ ନେଇ ଆଲୋଚନା ହେଉଛି। ନେତାମାନେ ଏହି ପ୍ରସଙ୍ଗ ଉପରେ ଟିପ୍ପଣୀ ମଧ୍ୟ ବର୍ତ୍ତମାନ ଦେବାରେ ଲାଗିଛନ୍ତି।